ରାତିରେ ଶୋଇ ସାରିଲା ପରେ ଆମ ଶରୀରର କୋଉ ଅଙ୍ଗଟା ବଡ ହେଇଯାଏ? ଯୋଉମାନେ ଜାଣିଛ ହାତ ଟେକ। ଆରେ ତୁ ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଜାଣିନୁ? ନା ନା ମୋର ମୋର ଜେନେରାଲ ନଲେଜ ସେତେ ଭଲ ନୁହଁ। ମୁଁ ଜାଣିନି। ମା ଗିଆ ସାଧାରଣ ଜ୍ଞାନ ନଥିଲେ କଣ ହେଲା? ଶରୀରର ଜ୍ଞାନ ତ ଅଛି। ଡେଲି ରାତିରେ ନୁନୁ ସହିତ ଲୁଡୁ ଗୁଟି ଖେଳୁଛୁ, ଆଉ ତୁ ଏତେ କଥା ଜାଣିନୁ? ରାତିରେ ଆମେ ଶୋଇ ସାରିଲା ପରେ କୋଉ ଜିନିଷ ଆମ ଶରୀରରେ ବଡ ହେଇଯାଏ ବୋଲି? ଆରେ ହଁ ମନେ ପଡିଲା ମୋର। ଆରେ ବା, ମୋ ଷ୍ଟୁଡେଣ୍ଟଙ୍କର ସବୁ ଏତେ ଜ୍ଞାନ, ସମସ୍ତଙ୍କୁ ଆନ୍ସର ଜଣା ଅଛି। ଆଚ୍ଛା କାହାକୁ ପଚାରିବି ମୁଁ? କାଠିଆ ବାବା କାଠିଆ ତୁ ଛିଡାଲୁ, ତୁ ଉତ୍ତର ଦେଲୁ। ସାରେ ୟା ଉତ୍ତର ହଉଛି ନୁନୁ। କଣ ନୁନୁ? ଆଜ୍ଞା ସାରେ ନୁନୁ। ସାରେ ଆମେ ଯେତେବେଳେ ଖାଇ ପିଇକି ଶୋଇବା ପାଇଁ ଯାଉ, ସେ ସେତେବେଳେ ଗୋଟେ କଣରେ ପୁରା ଆରାମରେ ଶୋଇଥାଏ। କିନ୍ତୁ ସାରେ ଯେତେବେଳେ ରାତିରେ ଆମକୁ ମୁତ ମାଡେ, ଯେତେବେଳେ ଆମେ ମୁତିବା ପାଇଁ ଉଠୁ, ସାରେ ସେଟା ପୁରା ଡାଙ୍ଗ ଭଳିଆ ହେଇକି ଛିଡା ଥାଏ ଆଉ। ସୁପର। ଏଠିକା ଆଇଲୁ। ଆଜ୍ଞା ସାର୍ କୁହନ୍ତୁ। କୁଳାଙ୍ଗା ଛତରଖିଆ ବାତରା କାନ ଧରି ଯାଇ ଗୋଟେ କଣ ଯାଇ ଛିଡା ହ। ସାରେ ତ ଗାଣ୍ଡିରେ ଦେବି ଗୋଟେ ପାହାରେ। ସାରେ ଜଲ୍ଦି କାନ ଧରି ଯାଇ ଗୋଟେ କଣ ଛିଡା ହ। ଏବେ କୁହ, କିଏ କହିବ ମୋ ପ୍ରଶ୍ନର ଉତ୍ତର? ସାରେ ମୋ ସାଙ୍ଗ ଦୀପୁ ସାବାସ୍ ତାପରେ କଣ ହବ କହ?